रज पाई गाँ ठारू सहर उत्सव मुखर आज पहली रज होइथिबारु घरे घरे पिठापणार मौक झीव माने दोली खेली पिठापणा खाई पान खाई मौज करुछन्ते। आज ठारू तीन दिन धरी राज्यवासी पाळिबे रज। ଏବେ ଦୁଇ ବର୍ଷ ପରେ ରଜ ସେଲିବ୍ରେଟ୍ କରିବାକୁ ବହୁତ ଭଲ ଲାଗୁଛି। ଦୁଇ ବର୍ଷ ହେଲା ତ କିଛି ପର୍ବ ଭଳିଆ ଲାଗୁନଥିଲା, ଏବେ ଦୋଳି ଆଉ ସବୁ ଲୋକମାନଙ୍କ ସହ ମିଶିକି ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଆଜି ସଜବାଜ ହେଇଛି, ସକାଳୁ ଉଠିକି ଆଗ ଅଳତା ଲଗେଇଛି, ପାଉଁଜି ଲଗେଇଛି, ନୂଆ ଡ୍ରେସ୍ ପିନ୍ଧିକି ଏଠିକି ଦୋଳି ଖେଳିବାକୁ ଆସିଛି। ଦୋଳି ଖେଳି ସାରିଲା ପରେ ସେ ବାହାରୁ ପିଠା ଖାଇବି, ପୋଡ଼ ପିଠା, ଆରିସା ପିଠା, ବିଭିନ୍ନ ପ୍ରକାରର ପିଠା ଟେଷ୍ଟ କରିବି, ତାପରେ ପାନ ଖାଇବି। କେଉଁ ପିଠା ପସନ୍ଦ ତମକୁ? ମଣ୍ଡା ପିଠା। ଦୁଇ ବର୍ଷ କୋଭିଡ଼ରେ ରହିକରି ଆମର ରଜ ପର୍ବ ଆମେ ଠିକ୍ସେ ପାଳନ କରିପାରିନଥିଲୁ, ଆଉ ଏବେ ଏଇଠିକି ଆସିକି ଆମେ ଭଲସେ ବହୁତ ରଜର ମୌଜ ଯେଉଁଟା କୁହନ୍ତି ଆମେ ସେଇଟା ଉପଭୋଗ କରିପାରୁଛୁ। ଗାଁଟା କେଉଁଠି? ଆମ ଗାଁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଗାଁର ରଜ ଆଉ ସହର ରଜ ଭିତରେ କ'ଣ ଫରକ ହେଉଛି? ଗାଁରେ ସବୁ ମିଳିମିଶି ପାଳନ କରନ୍ତି, କିନ୍ତୁ ଏଇଠି ସହରରେ ଅଲଗା ଅଲଗା ପାଳନ କରନ୍ତି, ସେଇଟା ଗୋଟେ ବଡ଼ ଇଏ। ଆଉ ସେଇଠି ସବୁ ପିଲା ଛୋଟଠାରୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ସେଇଠି ପାଳନ କରନ୍ତି। ପ୍ରାଇସ୍ ରହିଛି 15 ଟଙ୍କା ରହିଛି, ଆଉ ସବୁ ବିଭିନ୍ନ ଭେରାଇଟି ସବୁ ମସଲା ସବୁ ରହିଛି ସବୁ, ଆଉ ସେମିତି 15 ଟଙ୍କା ରହିଛି। 15 ଟଙ୍କା ଗୋଟେ ଫିକ୍ସ ରେଟ୍, ପୁରା ଫିକ୍ସ ରେଟ୍। ମସଲା ଲବଙ୍ଗ, ଗୁଜୁରାତି, ଧନିଆ, ମଧୁରୀ, ମିଠା ମସଲା ସବୁ 30 ପ୍ରକାର ଆଇଟମ୍ ମିଠା ମସଲା ସବୁ, ଆଉ ଭଜା ଗୁଆ, ଭଜା ନଡ଼ିଆ, ଆଉ ଲବଙ୍ଗ, ଚେରି, ଆଉ ଖଜୁରୀ ଜିନିଷ ସବୁ ମିଶିକି 30 ଆଇଟମ୍ ପଡ଼ିଛି। ଏବେ 4 ଦିନ ବିକ୍ରି ହେବ। ଇଏ ହେଉଛି ଭୁବନେଶ୍ୱର ପାନ୍ଥ ନିବାସର ଦୃଶ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଟିଡିସି ପକ୍ଷରୁ ଏଠାରେ ଆୟୋଜିତ ହୋଇଛି ରଜ ଉତ୍ସବ। କିଛି ହେଉନଥିଲା, ଆଉ ଏବେ ଆମେ ତ ଏଠିକି 2 ବର୍ଷ ହେଲା ଆସିଛୁ, କିନ୍ତୁ ପିଲାମାନେ ଏତେ ମାନେ ଫ୍ରିରେ ଖେଳନ୍ତିନି କି କୁଆଡ଼େ କିଛି ଯାଆନ୍ତିନି, ଯିଏ ଯେମିତି ଯାଆନ୍ତି ବାହାରକୁ। କିନ୍ତୁ ମୁଁ ଗୋଟେ ମୋ ମାଇଣ୍ଡରେ ଆସିଲା, ମୁଁ କହିଲି ନା ଏଇଠି ଗୋଟେ ମାନେ ଦୋଳି ଲଗେଇଲେ ବହୁତ ଆମ ଡମଣା ଏଡ଼ବଡ଼ ଗାଁଟା ବହୁତ ଝିଅମାନେ ଅଛନ୍ତି କିନ୍ତୁ ଏନ୍ଜୟ କରିପାରୁନାହାନ୍ତି, ଯେ ମୁଁ ସେଥିପାଇଁ ଗୋଟେ ମାଇଣ୍ଡରେ କହିଲି, ମୁଁ କହିଲି ଏଠି ଦୋଳି ଲଗେଇଲେ ମାନେ 3-4 ସାହିର ଝିଅ ଆସିକି ଏଠି ଖେଳୁଛନ୍ତି, ଆଉ ବହୁତ ମାନେ ମଜାମସ୍ତି ବି କରୁଛନ୍ତି, ସ୍ତ୍ରୀ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି, ଆଉ ଏଥିରେ ମାନେ ପୁଅ ପିଲା ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି, ଆଉ ବହୁତ ଖୁସିରେ କିନ୍ତୁ ସେଲିବ୍ରେସନ୍ ହେଉଛି। ପିଲାମାନେ ବହୁତ ଖୁସି ଅଛନ୍ତି, ଝିଅମାନେ ଆନନ୍ଦରେ ଖେଳୁଛନ୍ତି। ଏତିକି ହାପି ରଜ ସମସ୍ତଙ୍କୁ, ବହୁତ ଖୁସି ଲାଗୁଛି ରଜ ମନେଇକି। ଆମେ ତ 2 ବର୍ଷ ହେଲାଣି କୋଭିଡ଼ ସକାଶେ ରଜ ମନେଇ ପାରୁନି ନା ଭଲରେ ଠିକ୍ରେ, ଏ ବର୍ଷ ପୁରା କଟକଣା ଉଠିଯାଇଛି, ପୁରା ବିନ୍ଦାସରେ ବୁଲିବା, ଖାଇବା ପିଇବା ସମସ୍ତଙ୍କ ସହିତ, ସମସ୍ତେ ବି ଆସିପାରୁଛନ୍ତି କୋଭିଡ଼ ସକାଶେ, ସମସ୍ତେ ମାସ୍କ ସାରା ଭଲ ଲାଗେନି ନା ଆମମାନଙ୍କୁ, ଓଡ଼ିଆମାନଙ୍କୁ। ଆମ ଭାଇଚାରାର ପର୍ବ ଏଠି ବଢ଼ିଆ ଲାଗୁଛି, ସମସ୍ତେ ଏଠି ଅଛନ୍ତି, ପାନ ଖାଇବୁ, ବୁଲିବୁ। ସେତେବେଳେ ଏମିତି ଏତେ ଆରେଞ୍ଜମେଣ୍ଟ ନଥିଲା, କିନ୍ତୁ ଏବେ ଯେହେତୁ ଯୁଗ ଆଗେଇଛି ତ ଏବେ ବହୁତ ପ୍ରକାର ଆରେଞ୍ଜମେଣ୍ଟ ହେଉଛି, ତା ସହିତ ବହୁତ ପ୍ରକାର ସେଲିବ୍ରେସନ୍ ହେଉଛି, ପୁଚି ଖେଳରୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର ଆଦି, ପିଠା ଖିଆ, ମେହେନ୍ଦି ଲଗା, ଓଇଥି ଦୋଳି, ବହୁତ ପ୍ରକାର ଆରେଞ୍ଜମେଣ୍ଟ ହେଇକିନା ରଜକୁ ସେଲିବ୍ରେସନ୍ କରୁଛୁ। ମୁଁ ତ ବହୁତ ଖୁସି ଲାଗୁଛି, 2 ବର୍ଷ ହେଲା ବନ୍ଦ ଥିଲା ପାତ୍ରପଡ଼ା ରଜ ଦୋଳି, ଏଠି ଫେମସ୍ ଆଉ ବନ୍ଦ ଥିଲା କୋଭିଡ଼ ପାଇଁ, ଆଉ 2 ବର୍ଷ ପରେ ଖୋଲିଛି, ଆମେ ବହୁତ ଉତ୍ସାହ ଅଛୁ ରଜ ଦୋଳି ଖେଳିବା ପାଇଁ। ଆମ ପିଲାମାନଙ୍କୁ ସବୁ ଆଣିକିରି ଆସିଛୁ ଏଠିକି, ଆଉ ସକାଳେ ପିଠାପଣା କରି ଖାଇକିରି ଆସିଛୁ, ଗଲେ ରୋଷେଇ କରିବୁ। ରଜରେ ସ୍ପେଶାଲ ପିଠା କ'ଣ କରିଛନ୍ତି? ପୋଡ଼ ପିଠା କରିଛୁ। ରଜରେ ପୋଡ଼ ପିଠା ଖାଇକି ଆଇଛୁ, ଆଉ ପାନ ବି ଖାଉଛୁ, ବହୁତ ମଜା ଲାଗୁଛି ରଜ ଦୋଳିକି ଆସି। ଆଚ୍ଛା, ତମ ଭଳି ସମାନ ଡ୍ରେସ୍ ପିନ୍ଧିଥିବା ଝିଅ ଜଣେ ଅଛନ୍ତି, ତମ ଭଉଣୀ ହବ ତାଙ୍କର? ଆଜ୍ଞା। ଆଚ୍ଛା, 2 ଭଉଣୀ, ଆଜି କେମିତି 2 ଭଉଣୀ ରଜ ସେଲିବ୍ରେଟ କରୁଛ? ବହୁତ ବଢିଆରେ, ମଜାରେ। 2 ବର୍ଷ ହେଲା ଝୁଲି ପାରୁନଥିଲ, ଆଜି ବାହାରକୁ ଆସିଛ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଏଠି 2 ବର୍ଷ ଆସ? ହଁ। ଏଇଠି ଆଉ କ'ଣ କ'ଣ ପଡ଼ିଛି ଦେଖିଲଣି ଷ୍ଟଲରେ? ସବୁ ଦୋଳି ପଡ଼ିଛି, ରଜ ପାନ ବି ପଡ଼ିଛି, ଆଉ ପୋଡ଼ ପିଠା ହରିକା ସବୁ ପଡ଼ିଛି, ଇତ୍ୟାଦି ଇତ୍ୟାଦି। ଭଲ ଲାଗୁଛି? ଭଲ ଲାଗୁଛି। ଆଜି କ'ଣ କ'ଣ ରଜରେ ଘରେ କ'ଣ ପିଠାପଣା ବନେଇଛନ୍ତି? ଇଟିଲି ଚକୁଳି ସବୁ ଖାଇଲୁ। ଆଚ୍ଛା, ଆଉ ଆଉ କ'ଣ ରଜରେ ନୂଆ ଶାଢ଼ୀ ହେଇଛି କି? ଏଇ ଶାଢ଼ୀ ଆଗା। ଆଚ୍ଛା, ରଜ ଭଲ ଲାଗେ ପର୍ବ ପାଳନ କରିବା? ପର୍ବ ପାଳିଲେ ତ ଭଲ, ଆଉ
ତୁଣ୍ଡି ବନ୍ଧା ହଉଥିଲା, ତୁଣ୍ଡି ବନ୍ଧା ସରିଲୁ ଏବେ ପାଳା ହେଲା, ଭଲ ଲାଗୁଛି। ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି ଦେଖି ଆଉ, ଚାରିଆଡ଼ର ଲୋକ ଦେଖି ଆଉ ଭଲ ଲାଗୁଛି।